ଶ୍ୱଶୁର ଘର କାହାକୁ କୁହନ୍ତି ଆଜ୍ଞା? ଯେଉଁଠି ସ୍ୱାମୀ ଶାଶୁ ଶ୍ୱଶୁର ବା ଶ୍ୱଶୁର ଘରର ଅନ୍ୟ ସମ୍ପର୍କୀୟମାନେ ରୁହନ୍ତି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି ନା? ଯଦି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି ତାହେଲେ ଆମେମାନେ 1.5 ବର୍ଷ ଉପରେ ହେଇଗଲାଣି ଗୋଟେ ଭଡ଼ା ଘରେ ରହୁଛୁ କଟକରେ। ମୋ ପିତାଙ୍କର, ମୋ ବଡ଼ ବାପାଙ୍କର, ମୋ ମଝିଆ ବଡ଼ ବାପାଙ୍କର, ମୋର ଭାଇ ଭଉଣୀମାନଙ୍କର ପୈତୃକ ସମ୍ପତ୍ତି ଯୋଉଟା, ସେଠି ଆମେମାନେ କେହି ରହୁନୁ। ରହୁଛନ୍ତି କେବଳ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ବି ପୋଲିସ ପ୍ରୋଟେକ୍ସନରେ। ଭଗବାନ ଜାଣନ୍ତି ତାଙ୍କୁ କେହି ନଥିବା ସମୟରେ ବି କିଏ ତାଙ୍କ ଉପରେ ଅତ୍ୟାଚାର କରୁଛି। ଯୋଉଠି ସ୍ୱାମୀ ଶାଶୁ ଶ୍ୱଶୁର ରୁହନ୍ତି ସେଇଟାକୁ ଶ୍ୱଶୁର ଘର କୁହନ୍ତି ନା ଶ୍ୱଶୁର ଘରର ଯୋଉଟା ସମ୍ପତ୍ତି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି? ବିଚାର ଆପଣମାନେ କରିବେ ଆଜ୍ଞା। କାରଣ ଆଗକୁ ସାବିତ୍ରୀ ବ୍ରତ ବି ଆସୁଛି। ମା ସାବିତ୍ରୀଙ୍କୁ ଆମେମାନେ ବହୁତ ମାନୁ, ବହୁତ ସମ୍ମାନ କରୁ, ବହୁତ ପୂଜା କରୁ। ସ୍ୱାମୀ କୋଉଠି ଅଛି ସେ ଜାଣିନାହାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ଏଉଠୁ ଏଯାଏ ସିନ୍ଦୁର ଲଗେଇକି ବଢ଼ିଆ ଶାଢ଼ୀ ପିନ୍ଧିକି ପୂଜା କରିବେ ନିଶ୍ଚୟ। ଫଟୋ ଭିଡ଼ିଓ କରିବେ ମାଙ୍କୁ ସେଇ ଟେବୁଲ ଉପରେ ରଖିକି, ଯୋଉ ଟେବୁଲର ଗେଟ୍ ତଳେ ତାଙ୍କ ନିଜର ଜୋତା ଚପଲ ସେ ରଖନ୍ତି। ଏବେ ରଖୁଛନ୍ତି ନ ରଖୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଠାକୁରକୁ ସେଇଠି ରଖିଲେ ଠାକୁରଙ୍କୁ କେବେ ଅଳନ୍ଦୁ ବି ଝଡ଼ାଉ ନଥିଲା, ସେ ଝାଡ଼ୁ ନଥିଲେ। ସୋସିଆଲ ମିଡ଼ିଆ ମ୍ୟାରେଜ, ସୋସିଆଲ ମିଡ଼ିଆର ସିଏ ସୁପରଷ୍ଟାର, ସୋସିଆଲ ମିଡ଼ିଆର ସିଏ ପଲିଟିସିଆନ, ସୋସିଆଲ ମିଡ଼ିଆର ସେ ସୋସିଆଲ ୱାର୍କର। ତାଙ୍କୁ ଅନୁରୋଧ କି ଯୋଉ ତାଙ୍କର ଷ୍ଟେଟମେଣ୍ଟ ନା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ତାଙ୍କର ଶ୍ୱଶୁର ଘର ଛାଡ଼ିବେନି ଯୋଉ କହିଛନ୍ତି। ଯେହେତୁ ତାଙ୍କର ଶାଶୁ ଶ୍ୱଶୁର ସେ ଘରେ ରହୁନାହାନ୍ତି, କିନ୍ତୁ ସିଏ ରହୁଛନ୍ତି ସେଠି 1.5 ବର୍ଷ ହବ, ତାଲା ପକେଇକି ଯାଉଛନ୍ତି ଘରେ, ରହିଲେ ବି ତାଲା ପକେଇକି ରହୁଛନ୍ତି, କାହାକୁ ଭିତରକୁ ଆସିବାକୁ ଦେଉନାହାନ୍ତି, ଅନୁମତି ଦେଉନାହାନ୍ତି ଶ୍ୱଶୁରକୁ ନା ଶାଶୁକୁ ନା ସ୍ୱାମୀକୁ ନା କାହାକୁ। ସେ ବରଂ ନିଜର ଷ୍ଟେଟମେଣ୍ଟ ଟିକିଏ ବଦଳି ଦିଅନ୍ତୁ, ଗୋଟିଏ ଶବ୍ଦ ଯୋଡ଼ି ଦିଅନ୍ତୁ, ଭୁଲ ବୁଝିବେନି, ମୁଁ ସତ ହିଁ କହୁଛି। ଆପଣ ବରଂ ଏଇଆ ନ କହିକି କି ଶେଷ ପର୍ଯ୍ୟନ୍ତ ଶ୍ୱଶୁର ଘର ଛାଡ଼ିବିନି କୁହନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଶ୍ୱଶୁର ଘର ସମ୍ପତ୍ତି ଛାଡ଼ିବି ନାହିଁ। ଏ ସମ୍ପତ୍ତି ଶବ୍ଦଟିକୁ ଆପଣ ସାଇଲେଣ୍ଟ କରିଦେଇଛନ୍ତି। ଡୋଣ୍ଟ ଚିଟ୍। ସେ ଘର ମୋ ବାପା ମାଙ୍କର, ମୋର ବଡ଼ବାପା ବଡ଼ ମାଙ୍କର। ମୋ ବାପା ବଡ଼ବାପାଙ୍କର ଦେହ ଭଲ ନାହିଁ, ତମେ ନିଜେ ହିଁ କହିଛ ନିଜର ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ପ୍ରାର୍ଥନା କରିଛ ମାନ୍ୟବର ଅଦାଲତକୁ କି ଇଦର ତମକୁ ସେଠି ସେୟାର୍ଡ ହାଉସ୍ ହୋଲ୍ଡର ରଖାଯାଉ, ନହେଲେ ଇକ୍ୱାଲ ଷ୍ଟାଟସ୍ ତମକୁ ଘର ଦିଆଯାଉ, ଘର ଭଡ଼ା ଦିଆଯାଉ, ତମେ ରହିବ ସେ ଘରେ, ଯୋଉ ଘର ତମକୁ ଦିଆଯିବ ବା ଯୋଉଟା ତମେ ବାଛିବ। ଆଉ ଆମେ ବି ଚାହିଁନଥିଲୁ କି ତମକୁ ସେ ଘରୁ ଏମିତି ବାହାର କରୁ ବୋଲି, ବଟ୍ ଏବେ ବାଧ୍ୟ ହେଇକି ଆମେ ଫାଇଲ୍ କଲୁ ଏଭିକ୍ସନ ପାଇଁକି, ଆଉ ଆମେ ରାଜି ଅଛୁ। କାରଣ ମୋ ବଡ଼ବାପାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ତମେ ଜାଣିନ, ମୁଁ ଜାଣିଛି। ମୋ ବଡ଼ ମାଙ୍କର କ'ଣ ମାନସିକ ଅବସ୍ଥା ସେଟା ତମେ ଜାଣିନ, ମୁଁ ଜାଣିଛି। ମୋ ବାପାଙ୍କର, ମୋ ମାମିର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ସେଟା ତମେ ଜାଣିନ, ମୁଁ ଜାଣିଛି। ବା ମୋର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ସେଟା ତମେ ଜାଣିନ ବର୍ଷା, ମୁଁ ଜାଣିଛି। ସେ ଘରେ ତମେ କେବେ ରହୁନଥିଲ ଆଗରୁ, କେବଳ ମେ 25, 2020ରୁ ଆଜି ପର୍ଯ୍ୟନ୍ତ ତମେ ସେ ଘରକୁ ମାଡ଼ି ବସି ରଖିଛ। ସେ ପର୍ଯ୍ୟନ୍ତ ଯଦି ତମେ ଏମିତି ରହିଥାନ୍ତ ନା, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଆମେ ରାଜି ଅଛୁ,
ସେଇ ଷ୍ଟାଟସ୍ର ଇକ୍ୱାଲ ଷ୍ଟାଟସ୍ର ଘର କ'ଣ ତାଠୁ ତମେ ବର୍ତ୍ତମାନ ଆମ ଫ୍ଲୋର୍ଟା 1 BHK ନା, ମୁଁ 2 BHK 3 BHK ତମକୁ ଦେବାକୁ ରେଡ଼ି ଅଛି। ମୋ ବାପା ମାଆଙ୍କୁ, ମୋ ବଡ଼ବାପା ବଡ଼ ମାଆଙ୍କୁ, ଆମ ପରିବାର ସଦସ୍ୟମାନଙ୍କୁ ତାଙ୍କ ଘରକୁ ଫେରିବାକୁ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କର। ତମ ଘର ଭଡ଼ା ଦେବାକୁ ମୁଁ ରେଡ଼ି ଅଛି। ତମେ ବାଛ ଘର, ତମେ ବାଛ, 1 BHK ନୁହଁ, 2 BHK 3 BHK ବାଛ ତମେ କଟକରେ, ମୁଁ ଦେବାକୁ ରାଜି ଅଛି। ପ୍ଲିଜ୍ ଛାଡ଼, ମୋ ବଡ଼ବାପା, ମୋ ବଡ଼ବାପା, ମୋ ବାପା ମା, ମୁଁ ଏ ଅଭିଶାପ ନେଇକି ମରିବାକୁ ଚାହୁଁନି କି ସେମାନଙ୍କୁ ମୋର ଭୁଲ ନିଷ୍ପତ୍ତି ଯୋଗୁଁ ପାପ ଭୋଗିବାକୁ ପଡ଼ୁ। ଛାଡ଼, ପ୍ଲିଜ୍, ଏତେ ପାପ କରନି କି ତାକୁ ସମ୍ଭାଳିବା କଷ୍ଟକର ହେଇଯିବ ତମ ପାଇଁ। ଏତେ ପାପ କର ନାହିଁ।